नमस्कार। भयंकर विपद, विपद मुहरे सारा विश्व विध्वस्त होई जाय पारे, सारा पृथ्वी आरंभ होई जाय पारे तृतीय विश्व युद्ध। कारण एबे उत्क्षिप्त विश्वर सुपर डुपर पावर सीधा सड़ख युद्ध लागि धमक धमक ध्वंस करदेबा लागि, संपूर्ण भाव सफा करदेबा लागि ए धमक देछि अमेरिका। सीधा सड़ख उत्तर कोरिया को उत्तर ठीक तारी भाषा, ता पुणी सारा विश्व समुदाय आगे मिलित जातिसंघर अंतर्जातीय मंच रे, मिलित जातिसंघ साधारण परिषद रे युक्तराष्ट्र अमेरिकार राष्ट्रपति डोनाल्ड ट्रंप ओरफ डन को धमक। डन डोनाल्ड ट्रंप विश्वर सबुठ पावरफुल राष्ट्रर राष्ट्रपति, एबे डन धमक देछंती पूरापूरी ध्वंस करिदेबे, उत्तर कोरिया को नष्ट करिदेबे। जदि अमेरिकार सुरक्षा विपन्न हुए तबे उत्तर कोरिया को संपूर्ण ध्वंस करबाकु से पछाइबे नाही। ଭଲ ଭାବେ ଶୁଣନ୍ତୁ ଡୋନାଲ୍ଡ ଟ୍ରମ୍ପ ଓରଫ ଡନ୍ଙ୍କ ଏ ଭାଷଣକୁ। ଆଉ ଥରେ ଶୁଣନ୍ତୁ କଣ କହିଲେ ସେ। We will have no choice but to totally destroy North Korea। ଡନ୍ଙ୍କ ଧମକ, ଭୟଙ୍କର ଧମକ, ସିଧାସଳଖ ଧମକ। To totally destroy North Korea। ମିଳିତ ଜାତିସଂଘ ମଞ୍ଚରୁ ଖୋଲାଖୋଲି ଧମକ, ଧମକ ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର, ଧମକ ପୂରାପୂରି ଧ୍ୱସ୍ତ ବିଧ୍ୱସ୍ତ କରିଦେବାର। ଏ ଧମକ ଆଉ କେହି ନୁହେଁ, ସିଧାସଳଖ ଦେଇଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଳିତ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ମଞ୍ଚରୁ ସବୁ ବିଶ୍ୱ ନେତାଙ୍କ ଉପସ୍ଥିତିରେ ଏନେଇ ସ୍ପଷ୍ଟ ଭାବେ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। The United States has great strength and patience, but if it is forced to defend itself or its allies, we will have no choice but to totally destroy North Korea। ମିଳିତ ଜାତିସଂଘ ସାଧାରଣ ପରିଷଦର 72ତମ ଅଧିବେଶନକୁ ସମ୍ବୋଧନ କରି ଏ ପ୍ରକାର ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଉତ୍ତର କୋରିଆ ଉତ୍ପାତ ହେଉଛି, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ରକେଟ୍ମ୍ୟାନ୍ ଓ ତାଙ୍କ ଶାସନକୁ ଉଦ୍ଭଟଙ୍କ ଶାସନ ବୋଲି କହିଛନ୍ତି। ଡନ୍ କହିଛନ୍ତି କିମ୍ ଆତ୍ମଘାତୀ କାମ କରୁଛନ୍ତି, ଆମେରିକାର ସୁରକ୍ଷା ବିପନ୍ନ ହେଲେ ଆମେ ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବୁ। ବିଶ୍ୱ ସମୁଦାୟର କଟକଣାକୁ ବେଖାତିର କରି ଉତ୍ତର କୋରିଆ ଲଗାତାର ପରମାଣୁ ଓ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିଚାଲିଥିବାରୁ ଏ ପ୍ରକାର ଜୋରଦାର ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି 41 ମିନିଟର ଭାଷଣକୁ ଉତ୍ତର କୋରିଆର ଜଣେ କୂଟନୀତିଜ୍ଞ ସାଧାରଣ ପରିଷଦ ହଲ୍ରେ ଆଗଧାଡ଼ିରେ ପୂର୍ଣ୍ଣ ସମୟ ଉପସ୍ଥିତ ରହି ଏହାକୁ ଶୁଣିଥିଲେ। ଟ୍ରମ୍ପଙ୍କ ଭାଷଣର କିଛି ସମୟ ପୂର୍ବରୁ ସଭାକୁ ସମ୍ବୋଧିତ କରିଥିଲେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସେ ସମସ୍ତ 193 ସଦସ୍ୟ ରାଷ୍ଟ୍ରଙ୍କୁ ସତର୍କ କରାଇ ଦେଇଥିଲେ, ଆମେମାନେ ଅଚେତନ ଭାବେ ଯୁଦ୍ଧର ଘନଘଟା ଭିତରକୁ ଚାଲିଯିବା ଉଚିତ ନୁହେଁ। ଏହା ସତ୍ତ୍ୱେ ଟ୍ରମ୍ପଙ୍କ ଏହି ଭାଷଣ ଫଳରେ ଆସନ୍ନ ଯୁଦ୍ଧର ଆଶଙ୍କାରେ ଆତଙ୍କିତ ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ବିଶ୍ୱର ସବୁଠୁ ପାୱାରଫୁଲ ରାଷ୍ଟ୍ରର ପାୱାରଫୁଲ ମ୍ୟାନ୍ଙ୍କ ଧମକ, ସିଧାସଳଖ ଧମକ ଧ୍ୱଂସ କରିଦେବାକୁ, ଉତ୍ତର କୋରିଆର ନାଁ ନେଇ ଧମକ। ତେବେ ଏହି ଧମକର ଅର୍ଥ କ'ଣ, କ'ଣ ପଡ଼ିବ ଏହାର ପ୍ରଭାବ? କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ମିଳିତ ଜାତିସଂଘ ଭାଷଣରୁ ମିଳିଛି ଅନେକ ଅର୍ଥ, ଯାହାର ବିଶ୍ୱ ଉପରେ ରହିଛି ବିଭିନ୍ନ ପ୍ରଭାବ। ବିଶ୍ୱ ଲାଗି ଘନେଇ ଆସୁଛି ବିପଦ, ବିଧ୍ୱଂସର ଦ୍ୱାରଦେଶରେ ବିଶ୍ୱ।
ବିପଦ ଯୁଦ୍ଧର, ଭୟଙ୍କର ବିଶ୍ୱଯୁଦ୍ଧର। କାରଣ ସୁପର ପାୱାରର ବଡ଼ କ'ଣ ହେବ ଯଦି ମୁହାଁମୁହିଁ ହେବେ ଆମେରିକା ଏବଂ ଉତ୍ତର କୋରିଆ? କିଏ ଜିତିବ, କିଏ ହାରିବ? କାହାର ସାମରିକ ଶକ୍ତି କେତେ, କାହା ନିକଟରେ କେତେ ସେନା, ଅସ୍ତ୍ରଶସ୍ତ୍ର ଏବଂ ପରମାଣୁ ବୋମା ରହିଛି? ଯୁଦ୍ଧ ହେଲେ କାହା ହାତ ଧରିବ କେଉଁ ଦେଶ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଉଭୟ ପକ୍ଷରୁ ଚାଲିଛି ବୟାନବାଜି, ଶକ୍ତି ପ୍ରଦର୍ଶନ କରୁଛି ଉତ୍ତର କୋରିଆ, ଯୁଦ୍ଧ ଧମକ ଦେଉଛି ଆମେରିକା, ପରମାଣୁ ଆକ୍ରମଣ ପାଇଁ କହୁଛି ଉତ୍ତର କୋରିଆ। ସମସ୍ତଙ୍କୁ କିମ୍ ଜଙ୍ଗଙ୍କ ବେଖାତିର। ଏବେ ଜାତିସଂଘରେ ଟ୍ରମ୍ପଙ୍କ ଚେତାବନୀ, ବିପଦ ବଢ଼ିଲେ ଧ୍ୱଂସ କରିଦେବୁ ଉତ୍ତର କୋରିଆ। ଆଜିର ଦିନରେ କୌଣସି ଦେଶ ଉପରେ ଆକ୍ରମଣ କରିବା ଏତେ ସହଜ ନୁହେଁ। ଆନ୍ତର୍ଜାତିକ ଚାପ, ଚୁକ୍ତି ଓ କଟକଣା ହୁଏତ ଏଭଳି ସମ୍ଭାବନାକୁ ଦୂରେଇ ରଖୁଛି, କିନ୍ତୁ ଯୁଦ୍ଧ ପାଇଁ ଡାକରା ଦେଉଥିବା ଦୁଇ ଦେଶ ଯଦି ଆମେରିକା ଓ ଉତ୍ତର କୋରିଆ ହୁଅନ୍ତି, ତେବେ ଏହାକୁ ସାରା ବିଶ୍ୱ ଗୁରୁତ୍ୱ ଦେବ। କାରଣ ଜଣେ ହେଉଛି ପରମାଣୁ ଶକ୍ତି ରଖିଥିବା ତାନା ଶାହ, ଆଉ ଜଣେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ମୁଖ୍ୟ। ତେବେ କ'ଣ ହେବ ଯଦି ସତରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୁଏ ଯୁଦ୍ଧ? କ'ଣ ହେବ ପରିସ୍ଥିତି? କିଏ ଜିତିବ? କାହାର ପଲା ଭାରି ରହିବ? ଆଉ କେଉଁ କେଉଁ ଦେଶ ସାମିଲ ହେବେ ଯୁଦ୍ଧରେ? କିଏ ଧରିବ କେଉଁ ଦେଶର ହାତ? ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା କେଉଁ ଦେଶର ସାମରିକ ଶକ୍ତି କେତେ। ଆମେରିକା ସବୁଠୁ ଶକ୍ତିଶାଳୀ ଦେଶ, ସବୁଠୁ ଶକ୍ତିଶାଳୀ ସାମରିକ ବାହିନୀ। ସାମରିକ ବଜେଟୁ $554.2 ବିଲିୟନ। ସେପଟେ ଦେଶର GDPର 20%ରୁ ଅଧିକ ଅର୍ଥ ସାମରିକ କ୍ଷେତ୍ରରେ ଲଗାଉଛି ଉତ୍ତର କୋରିଆ। କିନ୍ତୁ ଏସବୁ ପରେ ବି ସାମରିକ କ୍ଷେତ୍ରରେ ଉତ୍ତର କୋରିଆ ଖର୍ଚ୍ଚ କରୁଛି $15 ବିଲିୟନ। ସ୍ଥଳ ସେନାରେ ବି ଆମେରିକା ଉତ୍ତର କୋରିଆକୁ ପଛରେ ପକାଇବ। ଆମେରିକାର ସେନା ସଂଖ୍ୟା ବର୍ତ୍ତମାନ 23 ଲକ୍ଷରୁ ଅଧିକ, ସେପଟେ କୋରିଆ ସେନା ସଂଖ୍ୟା 6 ଲକ୍ଷରୁ ଅଧିକ। ଆମେରିକା ପାଖରେ ରହିଛି 13,762 ଏୟାରକ୍ରାଫ୍ଟ, ଯେଉଁଥିରେ ରହିଛି 2,296 ଫାଇଟର ଏୟାରକ୍ରାଫ୍ଟ, 947 ଆଟାକ୍ ହେଲିକପ୍ଟର। ସେପରି କୋରିଆ ନିକଟରେ ରହିଛି 944 ଏୟାରକ୍ରାଫ୍ଟ, ଯେଉଁଥିରେ 458 ଫାଇଟର ଏୟାରକ୍ରାଫ୍ଟ ଓ 20 ଆଟାକ୍ ହେଲିକପ୍ଟର। ଆମେରିକାକୁ ସୁରକ୍ଷା ଦେବାକୁ ଓ ଶତ୍ରୁଙ୍କ ମୁକାବିଲା ପାଇଁ ରହିଛି 5,884 ଟ୍ୟାଙ୍କ, 41,062 ଯୁଦ୍ଧାସ୍ତ୍ର ନେଇପାରୁଥିବା ଗାଡ଼ି। ଅବଶ୍ୟ ଟ୍ୟାଙ୍କ ରଖିବା ମାମଲାରେ କୋରିଆ ଆମେରିକାର ନିକଟତର ରହିଛି। କୋରିଆ ପାଖରେ ରହିଛି 5,025 ଟ୍ୟାଙ୍କ, 4,100 ଯୁଦ୍ଧାସ୍ତ୍ର ନେଇପାରୁଥିବା ଗାଡ଼ି। ଆମେରିକାର ନୌସେନା ଆଗରେ ଫିକା ପଡ଼ିଯିବ ଜଙ୍ଗଙ୍କ ନୌସେନା। ନୌସେନାର ଶକ୍ତି ବଢ଼ାଉଛନ୍ତି 415 ଏୟାରକ୍ରାଫ୍ଟ କ୍ୟାରିୟର, ଡେଷ୍ଟ୍ରୟର, ସବମରିନ, ମାଇନ୍ ୱାର୍ଫେୟାର ଭେସେଲ୍ସ। ସେଥିରେ ରହିଛି 19 ଏୟାରକ୍ରାଫ୍ଟ କ୍ୟାରିୟର, 70 ସବମରିନ, 63 ଡେଷ୍ଟ୍ରୟର ଓ 11 ମାଇନ୍ ୱାର୍ଫେୟାର ଭେସେଲ୍। ଉତ୍ତର କୋରିଆ ନିକଟରେ ରହିଛି 76 ସବମରିନ, 438 ପାଟ୍ରୋଲ କ୍ରାଫ୍ଟ, 25 ମାଇନ୍ ୱାର୍ଫେୟାର ଭେସେଲ୍ ପରି 967 ବାହନ। ଯୁଦ୍ଧ ହେଲେ ସବୁଠୁ ଅଧିକ ଆବଶ୍ୟକ ପଡ଼େ ଇନ୍ଧନ।
ଆଉ ଏ କ୍ଷେତ୍ରରେ ବି ଆମେରିକା ବହୁ ଆଗରେ। ଦିନକୁ ଉତ୍ପାଦନ ପରିମାଣ 86,53,000 ବ୍ୟାରେଲ, ବ୍ୟବହାର ପରିମାଣ 190,00,000ରୁ ଅଧିକ। ଗଚ୍ଛିତ ଇନ୍ଧନର ପରିମାଣ 36,520,000ରୁ ଅଧିକ ବ୍ୟାରେଲ। ସେପଟେ କୋରିଆ ଦିନକୁ ଉତ୍ପାଦନ କରୁଛି ମାତ୍ର 100 ବ୍ୟାରେଲ ଓ ବ୍ୟବହାର କରୁଛି 15,000 ବ୍ୟାରେଲ। ତେବେ ସବୁଠୁ ବଡ଼ କଥା ହେଉଛି ତା ନିକଟରେ କୌଣସି ଗଚ୍ଛିତ ଇନ୍ଧନ ନାହିଁ। ତେବେ କାହା ପାଖରେ କେତେ ପରିମାଣର ରାସାୟନିକ ଓ ପରମାଣୁ ଅସ୍ତ୍ର ରହିଛି ତାହା କହିବା କଷ୍ଟକର। ଏକଥା କିନ୍ତୁ ନିଶ୍ଚିତ ଯେ ଯେତିକି ଅଛି ତାହା ସାରା ବିଶ୍ୱକୁ ଧ୍ୱଂସ କରିବାକୁ ଯଥେଷ୍ଟ। ଏ ତ ହେଉଛି ଦୁଇ ଦେଶର ସାମରିକ ଶକ୍ତି କଥା। ଏବେ ଆସନ୍ତୁ ଜାଣିବା ଯୁଦ୍ଧ ହେଲେ କେଉଁ ଦେଶ କାହା ପକ୍ଷ ନେବ। ଏକଥା ସତ ଯେ ଉତ୍ତର କୋରିଆର ପରମାଣୁ ଶକ୍ତି ପ୍ରଦର୍ଶନକୁ ସବୁ ଦେଶ ନିନ୍ଦା କରୁଛନ୍ତି, କିନ୍ତୁ ଯୁଦ୍ଧ ହେଲେ ଏସିଆରେ ଆମେରିକାର ସେନା କାର୍ଯ୍ୟାନୁଷ୍ଠାନକୁ ସହ୍ୟ କରିପାରିବେନି ରୁଷିଆ ଓ ଚୀନ। ସିଧାସଳଖ ନହେଲେ ବି ପରୋକ୍ଷରେ ଉତ୍ତର କୋରିଆକୁ ସମର୍ଥନ ଦେଇପାରନ୍ତି ରୁଷିଆ ଓ ଚୀନ। ଭାରତ, ଜାପାନ, ଦକ୍ଷିଣ କୋରିଆ, ୟୁକେ, ଜର୍ମାନୀ, ଅଷ୍ଟ୍ରେଲିଆ, ଫ୍ରାନ୍ସ ପରି ଦେଶ ଆମେରିକା ସହ ରହିବେ, କିନ୍ତୁ ଯୁଦ୍ଧ ସମୟରେ କେଉଁ ଦେଶ କାହା ପକ୍ଷକୁ ଢଳିବ ତାହା ଏବେଠୁ ଆକଳନ କରିବା କଷ୍ଟ। ମୁସଲିମ ଦେଶ ପ୍ରତି ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ ସବୁ ମୁସଲିମ ରାଷ୍ଟ୍ରକୁ ଆମେରିକା ବିରୋଧରେ ଠିଆ କରାଇବ କି, ଏଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏସବୁ କେବଳ ଆଶଙ୍କା ଓ ସମ୍ଭାବନା। ଆଶା କରିବା ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଯୁଦ୍ଧ ସ୍ଥିତି ନ ଆସୁ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଉତ୍ତର କୋରିଆ ଓ ଆମେରିକା ମଧ୍ୟରେ ବଢୁଛି ଉତ୍ତେଜନା, ଦୁଇ ଦେଶ ମଧ୍ୟରେ ଯୁଦ୍ଧର ସ୍ଥିତି। ଏଭଳି ସ୍ଥିତିରେ କ'ଣ ରହିବ ଭାରତର ଆଭିମୁଖ୍ୟ, ତା ଉପରେ ଏବେ ସମସ୍ତଙ୍କ ନଜର। କିଛିଦିନ ତଳେ ଉତ୍ତର କୋରିଆ ସହ ସମ୍ପର୍କ ଛିନ୍ନ କରିବାକୁ ଭାରତକୁ କହିଛି ଆମେରିକା। ସେହିପରି ଉତ୍ତର କୋରିଆ ଓ ପାକିସ୍ତାନ ମଧ୍ୟରେ ଥିବା ପରମାଣୁ ସମ୍ବନ୍ଧର ଯାଞ୍ଚ କରିବାକୁ ଦାବି କରିଛି ଭାରତ, ଯାହା ବୋଧହୁଏ ଏକ ସଙ୍କେତ ଭାରତର କଡ଼ା ଆଭିମୁଖ୍ୟର। ସାରା ବିଶ୍ୱରେ କିମ୍ ଜଙ୍ଗ୍ ଆତଙ୍କ, ତାଙ୍କ ନିଷ୍ପତ୍ତି ଆକଳନ କରିବା ମୁସ୍କିଲ। ଟ୍ରମ୍ପ ବି ମାନିବାକୁ ନାରାଜ। ଆମେରିକା ଉତ୍ତର କୋରିଆ ମୁହାଁମୁହିଁ, କିନ୍ତୁ ଭାରତ ଉପରେ ବି ପଡ଼ିବ ଯୁଦ୍ଧର ପ୍ରଭାବ। କ'ଣ ନିରପେକ୍ଷ ରହିବ ଭାରତ? ହଣଉଛି ଉତ୍ତର କୋରିଆ ଓ ଆମେରିକା ବିବାଦ। ଜାପାନ ଉପରେ ଉତ୍ତର କୋରିଆର ମିସାଇଲ ଯିବା ପରେ ଅଧିକ କଠୋର ହୋଇଛି ଆମେରିକା, ସତର୍କ ହୋଇଛି ଜାପାନ, ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ଯୁଦ୍ଧ ପୂର୍ବରୁ କୂଟନୈତିକ ଓ ବ୍ୟବସାୟିକ କ୍ଷେତ୍ରରେ ଉତ୍ତର କୋରିଆକୁ ଘେରିବାକୁ ଆରମ୍ଭ ହୋଇଛି ଉଦ୍ୟମ, ଭାରତ ବି ଏଥିରୁ ବାଦ ପଡ଼ିନି। ବିଗତ ଦଶନ୍ଧି ଭିତରେ ଭାରତ ଆମେରିକା ସମ୍ପର୍କ ଦୃଢ଼ ହୋଇଛି, ଯାହାକୁ ହରାଇବାକୁ ଚାହିଁବନି ଭାରତ। ସେହିପରି ଭାରତର ସବୁଠୁ ବିଶ୍ୱସ୍ତ ବନ୍ଧୁ ଭାବରେ ପରିଚିତ ଜାପାନ ପ୍ରତି ବିପଦର ଅର୍ଥ ଭାରତ ଉତ୍ତର କୋରିଆ ବିରୋଧରେ ଯିବ। ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ଶେଷରେ ଉଭୟ ଦେଶ ଜାରି କରିଥିଲେ ମିଳିତ ବୟାନ, ଯେଉଁଥିରେ ଉତ୍ତର କୋରିଆକୁ ସମସ୍ତ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାରରୁ ଦୂରେଇ ରହିବାକୁ କୁହାଯାଇଥିଲା। ଏପରିକି ଉତ୍ତର କୋରିଆ ସମସ୍ୟାକୁ ଉଭୟ ଦେଶ ମିଳିତ ଭାବରେ ମୁକାବିଲା କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେରିକା, ଭାରତ ଓ ଜାପାନ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ମଧ୍ୟ ଉତ୍ତର କୋରିଆ ହୋଇପାରେ ମୁଖ୍ୟ ପ୍ରସଙ୍ଗ।
ସେପଟେ ଆମେରିକା ବି ଭାରତକୁ ସ୍ପଷ୍ଟ କରିଛି, ଆମେରିକା ଅନୁରୋଧ କରିଛି ଉତ୍ତର କୋରିଆ ସହ ସମସ୍ତ ବ୍ୟବସାୟିକ ଓ କୂଟନୈତିକ ସମ୍ପର୍କ ବନ୍ଦ କରୁ ଭାରତ। ଗତ ଏପ୍ରିଲ ମାସରେ ଉତ୍ତର କୋରିଆ ଉପରେ ଜାତିସଂଘ ଲଗାଇଥିବା କଟକଣାକୁ ସମର୍ଥନ କରୁ ଭାରତ। ଜାତିସଂଘରେ ପାକିସ୍ତାନର ନାଁ ନେଇ ଭାରତ କହିଛି ଉତ୍ତର କୋରିଆର ପରମାଣୁ ଗତିବିଧି ଉପରେ ନଜର ରଖାଯାଉ, ଏହାର ପ୍ରସାରରେ ଯେଉଁ ଦେଶ ସହଯୋଗ କରୁଛି ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ନୁହେଁ, ଉତ୍ତର କୋରିଆକୁ ସହଯୋଗ କରୁଥିବା ଦେଶର ଭୂମିକା ନେଇ ମଧ୍ୟ ଯାଞ୍ଚ କରାଯାଉ ବୋଲି ଦାବି ରଖିଛି ଭାରତ। ସେହିପରି ଉତ୍ତର କୋରିଆର ହାଇଡ୍ରୋଜେନ୍ ବୋମା ପରୀକ୍ଷଣକୁ ମଧ୍ୟ ତୀବ୍ର ନିନ୍ଦା କରିଥିଲା ଭାରତ। ଶାନ୍ତିପ୍ରିୟ ରାଷ୍ଟ୍ର ଭାବରେ ଏଭଳି ପରୀକ୍ଷଣରୁ ଦୂରେଇ ରହିବାକୁ ଉତ୍ତର କୋରିଆକୁ ପରାମର୍ଶ ଦେଇଥିଲା ଭାରତ। ତେବେ ସବୁଠୁ ବଡ଼ କଥା ହେଲା ନିଜ ସ୍ୱାର୍ଥ ପାଇଁ ଉତ୍ତର କୋରିଆ ସହ ଠିଆ ହୋଇପାରେ ଚୀନ। ଏଭଳି ସ୍ଥିତି ଉପୁଜିଲେ ଭାରତର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଚୀନ ଉପରେ ଚାପ ପକାଇବାକୁ ଭାରତର ସହଯୋଗ ଚାହିଁବ ଆମେରିକା। ସେଥିପାଇଁ ତ ଯୁଦ୍ଧଠୁ ଦୂରରେ ଥାଇ ବି ଭାରତର ଭୂମିକା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଇତିହାସ ସାକ୍ଷୀ ଅଛି, ଯୁଦ୍ଧ ଦ୍ୱାରା କେତେବେଳେ ବି କାହାର ଭଲ ହୋଇନି। ତେଣୁ ଆଶା କରିବା ବିଶ୍ୱର ଏ ମହାଶକ୍ତିକୁ ନେତୃତ୍ୱ କରୁଥିବା ରାଷ୍ଟ୍ରମୁଖ୍ୟମାନଙ୍କ ମୁଣ୍ଡରେ ବୁଦ୍ଧି ପଶୁ, ଶାନ୍ତି ଫେରିଆସୁ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।